जिगरे ऊपर ही ना ओ टुआ कस लगुच रे ভিউটা দে हाँ ये वर्षाटा गलानी गलानी वर्षाटा पकेब भल पानी जो पानी ये पानी आसी ये पानी काढ़िया कथा नुहरा ये कर नहले पाटिगला दिया आइची पाटिगला गोटे स्टाइल या नले की साइड आसो राजन बेजो आसो कौन मासले छड़ा हमर सब देसी जिनिस आइची देसी ठुंगा देसी खली देसी लोक मते लाइली त खल्ली ठुंगा तू ले मुरली अंग्रे हाँ लाउना आउना हाँ जाऊँ सुशांत भाई बॉडीगार्ड Oh my God! pakai utang kenapa lah? di dalam panen aja. Ini nunggu. Kamu dulu. Biar. Lah jo pakai televisi ini kan. এটা কি বন্ধ না খাই দিও নট দিওটা উপর গাও দিয়ে বসে
ଏକାଠି ପକେଇ ଦିଅ ଏଠି ପକେଇବା ଏଠି ପକେଇ ହଁ ପକା ଲାଷ୍ଟ ଟିକେ ପକେଇ ପଳେଇବା କେତେଟା ପାଞ୍ଚଟା ନା ଚାରିଟା मुरली हाय मिसिन मसला हेदि पानी मिसा पानी ଏଠି ପାଣି ହଲେଇ ପୁରା ପାଣି ହଲେଇ घोड़ा डालने घोड़ा ଘୋଡ଼େଇ ଦେଲେ କଲର ଆସିବ ଥଣ୍ଡା ଦେଖି କଲର ହେଇକି ଯାଉ ମସଲା ପକେଇ ଘୋଡ଼ଉଥିଲି ମୁଁ ପାଣି ଘୋଡ଼ଉଥିଲି ସେଟା ମରି ଯାଉଥିଲା କଲରଟା ମରି ଯାଉଥିଲା ବାମ୍ଫରେ ପାଖା ଘୋଡ଼ା कौन है ये लोग? कहां से आते हैं? मजा आया। वाह टुआ कस लगुच रे
ଡୁଆଣି ଏତିକି ହଁ ବେଶୀ ଆଉ ପକେଇବୁ ହଁ ନା ମାଗି କଣ ମାଇଲାନି ମାଗି ଗ୍ରୁପରେ କରିଦେଲି ମେସେଜ କରିଲେ ମାଗି କଣ ମାଇଲାନି କି କଥା ମାଗି କୋଉଠି ଅଛି ହଁ କରୁ ହାଇ କରୁ स्टूडेंट्स सब खाली छोड़ी बटाता है ଭଗବାନ ମୋ ସାଥିରେ କାଇଁ ତୁ ଏଠି ଖେଳୁଛୁ ହାଏ ଏବେ ବାଏ ବାଏ ଏବେ ଆମେ ଖାଇବୁ ଖାଇବା ଭିଡିଓ ରେ ଶୁଟିଂ ହବ एहे रहा नहीं जाता तड़प ही ऐसी है ना ବାସା ଆଇଲୁ ଏପଟେ କଇ ଯାଇଛୁ ମୂର୍ଖ ସେ କେମିତି ଖଲିଆ ଫୁଲ କେମିତି ଆନୁ ତୁ ମୋ ପାଖକୁ ଅନିଲେ ମୋ ପାଖକୁ ଦୀପୁନା ଗ୍ଲାସ ଟିକେ କର ଏଥର ଦେ ବାସୁଦେବ ବଳ ଏ ଲୁଣ ଦେ ଲୁଣ ଆଳୁ ଖାଇବ ନା ପାଟି ମୁଁ ଆଳୁ ମାନେ ଖାଇବ ଖାଇବ ଯେତିକି ତୁମର ଭଲ ହେଇଛି କି ରେ ମତେ ଲାଗୁ ହେତି କେତେ ମୋର ଝୁଳ ଖାଲି ଦେ ମତେ କିଛି ଦେନି ଝୁଳ ଦେ ସମସ୍ତେ ଗୋଟେ ଗୋଟେ ଥାଉ ଚଲ ହ୍ୟାଲୋ ନେଇଲେ ଗାଁ ପିଲା ତ ଆମେ ବୋପା ବଡ଼ ଭାଇ ମାନେ ସବୁ ତ ଭଲରେ ଅଛନ୍ତି କୁହ ଆମେ ଗଲେ 2-3 ଜଣ ଗାଧେଇବୁ ଆମେ ଆରାମସେ ଆମେ ଗାଧେଇ ପଡୁଛୁ ଆଉ ତାହେଲେ ଠିକ ଅଛି ବୋଲ ତୋର ମୋର ଗାଧେଇବାକୁ ଆହୁନ ଗାଁ ପଳେଆ ହାଁ ଗାଁ ପଳେଆ ଗାଁରେ मजा आया वाह क्या सीन है वाह क्या सीन है खत्म बाय बाय टाटा गुड बाय गया